ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ହେଉଛି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ଆପଣ କେମିତି ମଟର ଆଳୁ ସବଜି ବନେଇବେ, ଆଉ ସେଇଟା ବି ବହୁତ ସିମ୍ପଲ୍ ତରିକାରେ, ବେଶୀ ମସଲା ନାହିଁ, ବେଶୀ ତେଲ ନାହିଁ, କିଛି ନାହିଁ। ତ ଚାଲନ୍ତୁ ଫଟାଫଟ ବନେଇବା। ତ ଦେଖନ୍ତୁ, ଏସବୁ ମୁଁ ରଖିନେଇଛି। ପ୍ରଥମେ ମୁଁ ବନେଇ ବନେଇ ଆପଣଙ୍କୁ କହୁଛି କ'ଣ କ'ଣ ପଡ଼ିବ। ତ ପ୍ରଥମେ ଆମେ କଢ଼େଇ ବସେଇ ନେଲେ, ସେଥିରେ ଅଳ୍ପ ତେଲ ଦେଇଦେଲେ। ତେଲ ଗରମ ହେଲା ପରେ ମୁଁ ଏଠି ନେଇଛି ଜିରା, ଶୁଖିଲା ଲଙ୍କା ଆଉ ଅଦାକୁ କୋରିକି ନେଇଛି। ସେ ତିନିଟା ଜିନିଷ ଏଥିରେ ଦେଇକି ପ୍ରଥମେ ପ୍ରଥମେ ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜି ନେବା। ସେ ଟିକେ ଫୁଟିବ, ଜିରା ଟିକେ ଫୁଟିଲା ଭିତରେ ଆମେ ସେଥିରେ ଅଦା ଦେଇଦେବା। ତ ଦେଖନ୍ତୁ, ମୁଁ ଏବେ ଶୁଖିଲା ଲଙ୍କା ଜିରା ଦେଇକି ଭଲ ଭାବରେ ଫୁଟେଇ ନେଇଛି। ତାପରେ ଦେଖନ୍ତୁ, ଏଥିରେ ମୁଁ ଅଦା କୋରା ଦେଇଛି। ଅଦା କୋରାକୁ ଅତି ଭାଜିବା ଦରକାର ନାହିଁ, କାହିଁକିନା ଟିକେ ଅଦାର ଫ୍ଲେଭର୍ ଥିଲେ ହିଁ ଭଲ ଲାଗେ। ତ ସେଥିପାଇଁ ଅଳ୍ପ ଅଳ୍ପ ଭାଜି ନେବେ। ତ ଦେଖନ୍ତୁ, ଏବେ ଆମର ଅଦା ହେଇଗଲାଣି। ତ ଏବେ ମୁଁ ଟମାଟୋ, 2ରୁ 3ଟା ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପ୍ରଥମେ ଦେଇଦେବା ଆଉ ଭଲ ଭାବରେ ତେଲରେ ଭାଜିବା। ୟା ପରେ କ'ଣ କରିବା ନା, ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଲୁଣ ଆଉ ଅଳ୍ପ ମସଲା ଗୁଣ୍ଡ, ଯେଉଁଟାକି ଘରେ ଆମର ରେଗୁଲାର ୟୁଜ୍ ହୁଏ ସେଇ ମସଲା। ଏସବୁ ଚାରିଟା ଯାକ ଜିନିଷକୁ ଆମେ ଦେଇଦେବା ଟମାଟୋ ଭିତରେ ଆଉ ଟମାଟୋକୁ ଭଲ ଭାବରେ ଭାଜି ହେଇଯିବାକୁ ଦେବା। ତ ଦେଖନ୍ତୁ, ଟମାଟୋ ପ୍ରାୟ ଆମର ଭାଜି ହେଇ ଆସିଲାଣି। ତ ଏବେ ମୁଁ ନେଇଛି କଞ୍ଚା ମଟର। ଏବେ ଯେହେତୁ ସିଜନ୍ ଅଛି, ସେଥିପାଇଁ କଞ୍ଚା ମଟର ମିଳୁଛି। ଆପଣ ଯଦି ଅଫ୍ ସିଜନ୍ରେ କରୁଛନ୍ତି ତ ଫ୍ରୋଜନ୍ ମଟର ବି ମିଳୁଛି, ଆଉ ସେଇଟା ଏ ସମୟରେ ଦେବା ଆବଶ୍ୟକ ନାହିଁ। ଏଇଟା କଞ୍ଚା, ସେଥିପାଇଁ ମୁଁ କଷିବା ଟାଇମ୍ରେ ଦେଇଦେଲି। ଆପଣ ତ ପାଣି ଦେଲା ପରେ ବି ଫ୍ରୋଜନ୍ ମଟରକୁ ଦେଲେ ହେବ। ତ ଚାଲନ୍ତୁ, ଏବେ ମଟରଟା ଭଲ ଭାବରେ ଭାଜି ହେଇଗଲାଣି, ମଟର ଟମାଟୋ। ଏଇଟା ପାଖାପାଖି ମୁଁ 5ରୁ 7ଟା ଆଳୁକୁ ସିଝେଇ ନେଇଥିଲି। ୟାକୁ କାଟିଲେ ହେଇଥାନ୍ତା, କିନ୍ତୁ ବହୁତ ଗରମ ଥିଲା, ମୁଁ ସେତେବେଳେ କାଟିନି। ଆଉ ଏମିତିରେ ବି ମାନେ ପିଠା ପାତିଆ ଭାଜିଲେ ସେ ଛୋଟ ଛୋଟ ହେଇଯିବ। ଆଉ ଯାହାକୁ ଇଚ୍ଛା ସେ ଆଉ ଟିକେ ଟିକେ ବଡ଼ ରଖିବେ, କିନ୍ତୁ ଆମ ଘରେ ପ୍ରାୟ ମେଲ୍ଟେଡ଼ ହେଲା ପରେ ହିଁ ଖାଆନ୍ତି। ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ମ୍ୟାଶ୍ କରିନେଇଛି ଆଉ ଭଲ ଭାବରେ ତାକୁ ପ୍ରଥମେ ଭାଜି ନେଇଛି। ଆପଣ ଦେଖନ୍ତୁ, ତାପରେ କ'ଣ ହେଇଛି। ତାକୁ ଭଲ ଭାବରେ ଭାଜି ସାରିଲା ପରେ ମୁଁ ସେଥିରେ ପାଣି ଦେଇ ନେଇଛି। ଦେଖନ୍ତୁ, ଏବେ ପାଣି ଦେଲି ଆଉ ୟାକୁ ଗୋଟେ ଫୁଟା ଆସିବା, ମାନେ ଯେମିତିକି ଗୋଟେ ଥର ବଏଲ୍ ହେବା ଯାଏଁ ଆମେ ୱେଟ୍ କରିବା। ଗୋଟେ ଥର ବଏଲ୍ ଆସିଲେ ଆଉ ଆମ କରି ରେଡ଼ି। ବର୍ତ୍ତମାନ ଆମେ କ'ଣ କରିବା ନା, ମୁଁ ନେଇଥିଲି ଧନିଆ ପତ୍ର କିଛି, ତ ଧନିଆ ପତ୍ରକୁ ତା ଉପରେ ପକାଇ ନେଇଛି। ଧନିଆ ପତ୍ର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଧନିଆ ପତ୍ର, ସେଥିପାଇଁ ବୋଲି ମୁଁ ପକାଇଛି। ଆପଣମାନଙ୍କୁ ଯଦି କାହାକୁ ଇଚ୍ଛା ନଥିବ ତ ନ ପକାଇଲେ ବି କିଛି ଅସୁବିଧା ନାହିଁ। କସ୍ତୁରୀ ମେଥି ଆସେ, ସେଇଟା ବି ପକାଇଲେ ଭଲ ଫ୍ଲେଭର୍ ଦିଏ। ତ ଦେଖନ୍ତୁ, ଏବେ ଚାଲନ୍ତୁ ତାହେଲେ ସର୍ଭ କରିବା। ଇଏ ବନିଗଲା। ତ ଦେଖନ୍ତୁ, ମୁଁ ଏଠି ସର୍ଭିଂ ବାଉଲ୍ରେ ବାହାର କରି ନେଇଛି। କେତେ ସୁନ୍ଦର ଦେଖାହେଉଛି ନା? ଆଉ ଜଲ୍ଦି ଜଲ୍ଦି ବି ରେଡ଼ି ହେଇଗଲା। କିଛି ତାମଝାମ ନାହିଁ, କିଛି ନାହିଁ। ଆରାମସେ ଆପଣ ନର୍ମାଲି ବନେଇକି ଘରେ ଯେତେବେଳେ ବି ଇଚ୍ଛା ହେଲା ଖାଇପାରିବେ, ସେଇଟା ବି ବିନା ପିଆଜ ରସୁଣରେ। ତ ଠିକ୍ ଅଛି, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ। And thanks for watching.